नमस्कार अर्गस बिग ब्रेकिंग को आपन को स्वागत करछि मु दुर्गासी। सारा राज्य रे परिकु न्यायर स्वर सुबुची, राज्य बाहर भी प्रतिक्रिया आसुची। या भितर मंत्री अरुण साहू कर बहिष्कार दादी राजरास्ता को ओलैछंती विरोधी। आउ एही समय रे सौम्यरंजन पटनायक खंडपड़ा विधायक वरिष्ठ बीजेडी विधायक जो मंतव्य नहीं कि बिवाद बढ़िवे लगी मंतव्य होनोटी पार्ट्रे मुझक देखेबी आई कि से जो कथा कही निज सहयोगी को बचेवाई मंत्री अरुण साहू को बचेवाई ताकू नहीं कि प्रश्न उठवा भी स्वाभाविक। से तीन टा पार्ट्रे कौन गोटे कथा कौन ये एक छोटिया घटना अर्थात परी पांच वर्षर झील को हत्या करदेबा एक छोटिया घटना। प्रथम शुणु सौम्य बाबू कौन कहते हैं कि मुझे रिएक्शन भी नेबी। आम सहित बीजेपी राज्य साधारण संपादिका लेखाश्री मैडम एवं कांग्रेस नेत्री संध्या महापात्र मैडम भी जोड़ी होती कि प्रथम शुणु सौम्य बाबू कौन कहते परी हत्याकांड को लेकिन ये गोटे छोटिया अघटन परवर्त समय आपको पुलिस हत्या बोली कहि से कहार संप्रति अच्छी न अच्छी तदंत है सीना जान पड़ो पुलिस किसी कहले कि पुलिस पुलिस विषय किसी तथ्य सामना को आसिले जाएंगे ना जहाँ कर मो विचार वर्तमान विरोधी दल या आग को जा पुणी अचल कर रखार कौ कारण सौम्य बाबू पांच वर्षर गोटे छुआ को नृशंस भाव हत्या कर दिगला केमिकाल यूज करागला तार मात्र किसी खंड हाड़ मिलला आपण कौन ये एक छोटिया अघटन यही आपण को शोभा पाऊँ। सुक्त सौम्यरंजन पटनायक आपण जड़े वरिष्ठ विधायक आपण दलर सहकर्मी को बचावाई आपण कही ये एक छोटिया घटना पांच वर्षर झीटी आज्ञा थे भावतु तापा माँ का कष्ट बुझा चेष्टा करूँ ये किडनी चोरी अभोग भी आसूसी बापा माँ न्याय पाइले आसिकी आत्महत्या उद्यम कले ये एक छोटिया घटना आपण भाषा ये एक छोटिया घटना ये केमी एक छोटिया घटना राज्यवासी जानापी चाहते आप आज आउ थ रियाक्शन रखे कि ये एक छोटिया घटना परी हत्याकांड गोटे छोटिया घटना। लेखाश्री मैडम आम सहित जोड़ी होती सौम्य पटनायक कहते ये एक छोटिया घटना। लेखाश्री मैडम नहीं कि नैतिकता नहीं गोटे पांच वर्षर छुआ खेलुवा अवस्था ता घर सामनारु दुर्वृत्त माने ताकू नेगले ताकू नृशंस भाव बर्बरतार सह मारिकी आखिताड़ी किडनी चोरी करी ता शरीर अन्य अंग को केमिकल देकी पचे गड़े पुणी जहाँ बढ़ला टिक टिक करी अखारे पुरे तार तारी बड़ बापार घर पछपटे फिंगी दे ये सब घटना को जदि छोटिया अघटन बोली कहिबे एथरु जना पड़ुछि जे सीए बोधे भाभी जे सीए मंत्री अरुण साहू को ये सब कहिले लोक नजर हटिज आक सामान्य भाव ने अरुण साहू बंची जी अरुण साहू तो बंचे ना किंतु निजे सौम्य बाबू एवं तांको दल विजु जनता दल महिला प्रति महिला सुरक्षा प्रति केते प्रतिबद्धता आउ केते समाने समर्पित उद्देश्य पाई सेटा आज पदारे पड़ी एटा देखंतु तांको दल एक तो परी को न्याय दे पारला नहीं कहते पुणी कौन ना पुलिस कौन किसी कहला पुलिस कहीं कहनी किसी जाके चारिमास घटनार चारिमास भी पुलिस कहीं कहनी कहीं तदंत करनी दोषी को कौन पाई धरनी परी बापा माँ जो कथा कहते से कथा को कौन पाई कॉग्निजेंस को नहीं अरुण साहू को जो भूमिका काठगड़ा ठिया न करल्टा से कहीं सुरक्षा दौंती बाबुली नायक को सौम्यरंजन पटनायक कौन कहते भी सामना को आनबी किंतु ये बड़ कथा जोठी किडनी चोरी संप्रति कथा आसूची जोठी आसूची गोटे छोट छुआर हत्या घटना दैट टू पांच वर्षर छोट छुआर हत्या घटना ताकू नहीं कि ये सौम्य बाबू केमी कहते ये एक छोटिया घटना शुणु बापा माँ कि सांघातिक अभोग आनी किडनी चोरी को नहीं टी शुणु हाँ हाँ सी बाबुल नायक तार पार्टनर अच्छा आ टोका दल को धरिकी गाँव से मद मंस खुआ हाथ में रखी गोटे पार्टनर को धरिकी सी कम नयागढ़ रैकेट चल माने नयागढ़ गोटे किडनी चोरी रैकेट चली छोट छोट पिला तार शिकार होती आज्ञा आज्ञा
ଆଉ ଆପଣ ବି ଏକଥା ପୁଲିସ କୁ ଆପଣ କହିଥିଲେ କହିଛି ଆଜ୍ଞା ଏକଥା କହିଛି ସେ କହିଲେ ଏସପି କହିଲେ ଗଞ୍ଜେଇ କଥା ଆମେ ଜାଣିଛୁ ଗଞ୍ଜେଇ କାରବାର ସବୁ ଚାଲିଛି କିନ୍ତୁ ଜ୍ୟାକେଟ ଆମେ ଏପର୍ଯ୍ୟନ୍ତ ଠାବ କରିପାରି ନାହୁଁ ମୁଁ କହିଲି ଆଜ୍ଞା ତାହେଲେ ଧରନ୍ତୁ ନା ଆମକୁ ତଥ୍ୟ ଦିଅ ଯୋଉଠୁ ଯାହା ତଥ୍ୟ ମିଳୁଛି ମୁଁ କହିଲି ହଁ ଦବୁ ଆମେ ଦଉଛୁ साहू होउचंती परीर बापा जे कहउचंती किडनी चोरी राकेश संप्रुक्ति अछि गोटे पांच वर्षर झियो को हत्या करा जाउची किडनी चोरी र संध्या आसुची अभिजोग आसुची आ सौम्य बाबू कहउचंती ये एक छोटिया अघटन संध्या मैडम आपन क रिएक्शन नेबी सौम्य बाबू क रिएक्शन को नेकी कोन कहबे ये गोटे छोटिया अघटन गोटे पांच वर्षर झियो को हत्या कर दिया जाउची पत्ता मिलुनी तार सुराग पाई पारुनी पुलिस जानी सुनी चापी कर दउची आ ये एक छोटिया अघटन से गोटे जिल्लार विधायक ନୟାଗଡ଼ ଜିଲ୍ଲାର ବିଧାୟକ ସିଏ ଏପରି ଭାବରେ ସେ କେମିତି କହିପାରୁଛନ୍ତି କଣ ନିଶା ଅବସ୍ଥାରେ ଥିଲେ କି ଗୋଟେ ନିଶା ଅବସ୍ଥାରେ ଥିଲେ ସିଏ ଏପରି ଭାବରେ କହିବ ଛୋଟ ଯଦି ଏଇଟା ଘଟଣା ତାହେଲେ ବଡ଼ ଘଟଣା କୋଉଟା ତାଙ୍କର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ଦୋଷୀକୁ ଧର ଉଚିତ ପରୀକୁ ନ୍ୟାୟ ମିଳୁ ପରୀକୁ ନିଜେ ମୁଖ୍ୟମନ୍ତ୍ରୀ ମାନିଛନ୍ତି ପରୀକୁ ନ୍ୟାୟ ମିଳୁ ବୋଲି ସେ ଦୋଷୀକୁ ଧରାଯାଉ ବୋଲି ମାନିଛନ୍ତି ତାପରେ ସେଇ ଜିଲ୍ଲାର ବିଧାୟକ ସେପରି ଭାବରେ କହୁଛନ୍ତି ଚାରି ମାସ ତଳେ ଘଟଣା ହେଲାଣି ସିଏ ଟିକେ ଇନକ୍ୱାରି କରିଥିଲେ କି ପୋଲିସ ଅଫିସରଙ୍କୁ ପଚାରିକି ଇନକ୍ୱାରି କରିଥିଲେ କି ଘଟଣା ସତ କି ମିଛ ଆଗରୁ ସେ କେବେ ପ୍ରୟାସ କରିଥିଲେ କି ଏ ବିଷୟରେ ନାଇଁ ନା ଆଜି ଏ କଥା ପଦାକୁ ଉଠିବ ବୋଲି ତା ବାପା ମା ସେ ଆତ୍ମାହତି ଦେବେ ବୋଲିକିରି ଯେତେବେଳେ କି ପ୍ରୟାସ କଲେ ତାପରେ ବିଧାୟକଙ୍କ ନିଦ ଭାଙ୍ଗିଲା ଏଇଟା ଛୋଟ ଘଟଣା ତାହେଲେ ବଡ ଘଟଣା କୋଉଟା କିଡନୀ ଚୋରି ଝିଅକୁ ଗୋଟେ ପାଞ୍ଚ ବର୍ଷର ଝିଅ ତା ଜୀବନଟା ଚାଲିଗଲା କେତେ ସନ୍ତାନର ସେ ମାନେ ବଂଶ ଇଏ କରିଥାନ୍ତା ସେ ଛୁଆ ପାଠ ପଢିଥାନ୍ତା ବଡ ହେଇଥାନ୍ତା ମଣିଷ ହେଇଥାନ୍ତା ବିବାହ ହେଇଥାନ୍ତା ଚୂଡା ହେଇଥାନ୍ତା ସବୁ ହେଇଥାନ୍ତା ତା ଜୀବନ ଏକମାତ୍ର ବାପା ମାତା ମାର ଏକମାତ୍ର ଝିଅ ତା ଉପରେ ୟାଙ୍କର କୋଉଠି ଅଧିକାର ଆସିଲା ଜଣେ ଅଟୋ ଡ୍ରାଇଭର ଝିଅ ସେ ଗୋଟେ ଗରିବ ଘରର ଝିଅ ସେଇଥିପାଇଁ ଇଏ ଏକ ଛୋଟ ଅଘଟଣ ହେଇଗଲା ଇଏ ଏକ ଛୋଟ ଅଘଟଣ ହେଇଗଲା ଏଇଥିପାଇଁ ଯେହେତୁ ପରୀ ଗୋଟେ ଗରିବ ଘରର ଝିଅ ତା ବାପା ଅଟୋ ଡ୍ରାଇଭର ସେଇଥିପାଇଁ ଇଏ ଗୋଟେ ଛୋଟ ଅଘଟଣ ହେଇଗଲା ସୌମ୍ୟ ବାବୁଙ୍କ ଭାଷାରେ ରାଜନେତା ତମେ ରାଜନୀତି କରିବ ବୋଲି ମରିଗଲେ ମଧ୍ୟ ମାରିଦେଲେ ମଧ୍ୟ ତାକୁ ସବୁ ଛୋଟ ଘଟଣା ତମ ମନର ଅନ୍ତର ତମର କିଛି ବେଦନା ନାହିଁ ଛୋଟ ଝିଅକୁ ଆଜି ତମ ଝିଅ ହେଇଥିଲେ ଆଜି ସମୟ କଟିଆଙ୍କ ଝିଅକୁ ଯଦି ଏପଟେ ହେଇଥାନ୍ତା ତାହେଲେ ସେ କଣ କରିଥାନ୍ତା ଛୋଟ ଘଟଣା ନା ବଡ଼ ଘଟଣା ନାଇଁ ନା ତାହାର କହିବାର ସାହସ ନାହିଁ ଅବରୋଧ କରିବାର ସାହସ ନାହିଁ ପ୍ରତିବାଦ କରିବାର ସାହସ ନାହିଁ ସେ ଯୋଉମାନେ ଏଭଳି ଭାବରେ ବ୍ୟବହାର କରନ୍ତି ସେମାନେ ନିଶା ଭଲ ରୂପେ ସେବନ କରିକି ଏଭଳି ବ୍ୟବହାର କରିଥାନ୍ତି ମ୍ୟାଡମ୍ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ବିଜେପି ଯେଉଁ କଥା ଉଠାଉଛି ତା ବାପା ମା ଯେଉଁ ଅଭିଯୋଗ ଆଣୁଛନ୍ତି ନିଜେ ସରପଞ୍ଚ ଯେଉଁ କଥା କହୁଛନ୍ତି ଯେ ଏହା ପଛରେ ଗୋଟେ କିଡନୀ ଚୋରି ରାକେଟ ଥାଇପାରେ ଆଉ ବାବୁଲି ନାୟକ ସେ ରାକେଟରେ ସମ୍ପୃକ୍ତ ଥାଇପାରେ ଇଏ ସାଙ୍ଘାତିକ ଅଭିଯୋଗ ଆସୁଛି କିଡନୀ ଚୋରି କଥା ଆସୁଛି କିନ୍ତୁ ସୌମ୍ୟ ବାବୁଙ୍କ ଭାଷାରେ ଏକ ଛୋଟ ଅଘଟଣା ଲେଖାଶ୍ରୀ ମ୍ୟାଡମ୍ ଦେଖନ୍ତୁ ଇଏ ଯୋଉ କିଡନୀ ଚୋରିର କଥା ଯୋଉ ବାହାରକୁ ଲୋକଲୋଚନକୁ ଆସିଛି ୟାର କେନ୍ଦ୍ର ସ୍ତରର ରାଷ୍ଟ୍ରୀୟ ସ୍ତରର ତଦନ୍ତକାରୀ ଏଜେନ୍ସି ୟାକୁ ତଦନ୍ତ କରିବାର ଆବଶ୍ୟକତା ରହିଛି ଇଏ ହଉଛି ଗୋଟେ ଅର୍ଗାନାଇଜଡ୍ ଅର୍ଗାନ ଟ୍ରାଫିକିଙ୍ଗର ରାକେଟ ଆଉ ସେଥିରେ ନୟାଗଡ଼ ଜିଲ୍ଲାର ଲୋକମାନେ ମନ୍ତ୍ରୀଙ୍କର ସ୍ଥାନୀୟ ମନ୍ତ୍ରୀଙ୍କର ଛତ୍ରଛାୟାରେ ରହିକିରି କରୁଛନ୍ତି ପୋଲିସ ସବୁ ଜାଣିକି ନ ଜାଣିବାର ଆକ୍ଟିଂ କରୁଛି ଏଥିରେ ଗରିବ ଲୋକଙ୍କ ପିଲାମାନେ ଅଟୋ ଚାଳକ ଏଭଳି ଯୋଉ ମିଡିଲ କ୍ଲାସ ଲୋଅର ମିଡିଲ କ୍ଲାସ ଲୋକ ଅଛନ୍ତି ଲୋଅର କ୍ଲାସ ଲୋକ ଅଛନ୍ତି ତାଙ୍କରି ପିଲାମାନେ ହିଁ ୟାର ଶିକାର ହେବେ କୋଉ ବଡ଼ ବଡ଼ିଆ ଲୋକଙ୍କର ପିଲା ୟାର ଶିକାର ହେବେନି ସେଇଥିପାଇଁ କି ବୋଧେ ସୌମ୍ୟ ବାବୁ ଏତେ ହାଲକାରେ ଏଇ କଥାଟା ନେଇଗଲେ କହିଦେଲେ ଛୋଟିଆ ଅଘଟଣ ବୋଲି କାରଣ ସିଏ ଜାଣିଛନ୍ତି ଯେ ତାଙ୍କ ପିଲାମାନେ ସୁରକ୍ଷିତ କିନ୍ତୁ ଗରିବ ଲୋକର ପିଲାର କିଡନୀ ଚୋରି ହଉ ଆଖି ଚୋରି ହଉ ତାଙ୍କର କଣ ଗଲା ଏଭଳି ଯୋଉ କଥା ସେ କହିଲେ ସେ ଦର୍ଶେଇ ଦେଲେ ଆକ୍ଚୁଆଲି ଯେ ବିଜୁ ଜନତା ଦଳ କୋଉଭଳି ଭାବରେ ବଡ଼ କଥାକୁ ଛୋଟିଆ ବୋଲି ପାସ୍ କରିକି ଦେଖେଇ ଦିଏ ଆଉ ଛୋଟ ଘଟଣାକୁ ବି ବହୁତ ବଡ଼ କରିକିରି ଗୋଟେ ଯୋଉ କଥାରେ କିଛି ନଥିବ
सूताकु माने तिळकु ताळा करिबा तांकु भलो भाबरे मालूम नियाती तिळकु ताळा करिबा तांकु भलो भाबे मालूम ये बड कथा लेखाश्री मैडम जो कथा कहउछंती संध्या मैडम जो कथा कहउछंती जे गरीब घरर झिय परिबली तार ए नृशंस हत्याकांड सौम्य बाबूंकु गोटे छोट अघटन भली लागिला वरिष्ठ विधायक आपण आज्ञा जदि जनाशुना व्यक्ति ओडिशार आपण कहउछंती ये एक छोटिया अघटन पुणी द्वितीय कौन कहउछंती सुनंतु जेतेबेले कि संप्रुक्ति अभियोग आसुछि मंत्री अरुण साहूंकर सौम्य बाबू कहउछंती जे जिए अभियोग करदेले कौन हेइजिब जिए सीए नुह आज्ञा सौम्य बाबू आपण जानिथिबे जे ए अभियोग आणुछंती परीर बापा मा ये दीटा भाइराल अडियो जो आसुची सेटा लिंक को एस्टाब्लीश करू नाही कि प्रथमे सुनंतु अरुण साहू को संप्रति अभियोग नहीं कि जेतेले प्रश्न पचरा गला कौन कहिले सौम्य पटनायक आपण संप्रति अच्छे बोली केमिति कहि परि अभियोग जे मु अभियोग कर देला आपण कोन बे कर दे जीवो तापर जे प्रतिदिन गोटे जे जहाँ अभियोग करदे से अनुसार कार्यक्रम ना आम करे देबुनी एटा गोटे कोन श्रृंखला रे परिचय मु एतले जी अभियोग करदेव आज्ञा ये अभियोग सांघातिक अभियोग माँ आनी जो दिन आत्माहुति उद्यम करुले जदि अच्छी से वीडियो मुझ दायक अनुरोध करी जे से वीडियो को देखु माँ कौन अभियोग करी सौम्य बाबू देखू ना तो देखु माँ कौन अभियोग आनी दुईटा ऑडियो भी चलेबी से कौन एस्टाब्लीश कर देखेबी प्रथम देखु माँ कौन कहते से दिन बाबुली मारी ये हूँ बाबुली नायक ईरानी राय बीजेपी जो नेत्री जो अभियोग करुले जे बाबुली नायक पत्नी जे पूर्वतन जिला परिषद सभ्या सी होती अरुण साहूंकर धरम भाई बड़ कथा बाबुली नायक भुवनेश्वर आसी मंत्री अरुण साहू को भेटुले ए प्रमाण होती ऑडियो क्लिप वर्तमान मुझे जोटा चलेबी दयाक चलां से ऑडियो क्लिप ऑडियो रे सरपंच सौम्य रंजन को से कहउछंती जो घटना घटिला जो न परीर बापा को अटैक हैला सेई दिन मंत्री अरुण साहू कहउछंती बाबुली नायक भुवनेश्वर आसीथिला आ मते भी भेटीथिला से ऑडियो रो प्रमाण अछि ता पूर्वरु सौम्य सरपंच जे ताकु धमक दउथले मंत्री अरुण साहू आंदोलन को बंद कर दाय करी से ऑडियो चलांतु अरुण साहू हम फोन कर थले हां ए जो कथा कहउ छंती जे तू करउ छु बंद कर एटा कोन आपन को आपन लिंक एस्टाब्लिश हो छी जे बाबुली नायक हो छी मंत्री अरुण साहू का लोक आउ से तांको कथा रे ही चली थिले बड़ कथा इथि पई आसू छी दीटा ऑडियो लिंक वायरल हेथिला कौन कहे संध्या मैडम ये सौम्य बाबू कहते जे किए कहला जे अभियोग करदब कौन से संध्या मैडम से जो भिडियो भाइराल शुणिले भाव से बोधे शुणी थे जो भिडियो भाइराल मंत्री मानवर मंत्री जो सरपंच डिस्कसन चलता बाबुल नायक ना कौन से सब छाड़ू से जिन किसी लाभ नहीं से प्रकृत घटनाटा को चपेवाई सहयोगी को बचेवाई भाव पदक्षेप नहीं माननीय विधायक आउ किसी कह कि मो कह कथा से जिले में जदि पुलिस मैंने कौन करते पुलिस मानते आपण विधायक कौन किसी ना करते इनक्वारी करें से कहीं कहना कि चारिमास आज से आत्माहुति देला तार बापा ना पदा पासला कहीं आत्माहुति देला गरीब बोली मध्यबित्त परिवार से बापा मा हिजले से किछे प्रतिवाद करथंते
ତାଙ୍କ ପ୍ରତିବାଦ କରିବା ତାଙ୍କ ରାସ୍ତାରେ ପୋଲିସ ପାଖକୁ ଯାଇଛନ୍ତି, ନେତା ପାଖକୁ ଯାଇଛନ୍ତି, ସରପଞ୍ଚ ପାଖକୁ ଯାଇଛନ୍ତି, ସବୁଠୁ ଯାଇଛନ୍ତି ବାପା ବା କିଛି ନ୍ୟାୟ ପାଇଲେନି। ସେଥିରେ ବାଧ୍ୟରେ ବିଧାୟକ ବିଧାନସଭା ଚାଲିଲା ବେଳେ ସେ ବିଧାୟକ ଆସିଲେ ଆତ୍ମହତ୍ୟା ଦେବା ପାଇଁ କଣ କରିଥାନ୍ତି ଆଉ ତାଙ୍କ ହାତ ତ ଓଳିଏ ଖାଲି ଓଳିଆ ପ୍ରସେସ ସେମାନେ ଥିବେ ଏପରି ଭାବରେ ପ୍ରତିବାଦ କରିବା ପାଇଁ ତାଙ୍କ ପାଖରେ କିଛି ଥିବ କି ପୋଲିସ ପରା କଣ କହୁଥିଲେ ଭାଇରାଲ ହେଇଥିଲା ପୋଲିସ ପରା ସରପଞ୍ଚକୁ କହିଛନ୍ତି କଣ ସମୟ ପ୍ରଧାନକୁ କହିଛନ୍ତି କଣ ତମେ ଚୁପ୍ ହେଇକି ବସ ତମେ କାହିଁକି ଏଥିରେ ଆଗେଇଛ ଯଦି କିଛି ନିଆଁ ନଥିଲେ କି ଧୂଆଁ ବାହାରେ ନା ଆଜ୍ଞା ଯୋଉଠି ନିଆଁ ଥିବ ନିଶ୍ଚୟ ଧୂଆଁ ବାହାରିବ ଯଦି କହୁଛନ୍ତି ଏଇଟା ଗୋଟେ ଛୋଟ ଘଟଣା ଛୋଟ ଘଟଣା ହୁଏ ବଡ ଘଟଣା ହୁଏ ନିଶ୍ଚିତ ଭାବରେ ସେ ତାକୁ ନିଆଁ ଅଛି ଏବଂ ତା ସତ୍ୟତା ଅଛି ଯଦି ପ୍ରକୃତ ଭାବରେ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଝିଅର ତାର ନ୍ୟାୟ ଦେବା ପାଇଁ ସେ ଚାହୁଁଥିବେ मंत्री अरुण साहू कहीं धमक दौले आंदोलन बंद करने सरपंच को दयाक जदि से ऑडियो अच्छी मो सहयोगी अनुरोध करी दयाक से ऑडियो प्ले कर ସେ ବାବୁଲି ଛିଡ଼ା ହେଇକି ତାଙ୍କୁ କହିଲା ଯେ ବିଷ ଦେଇଛି ପିଟି ଦିଅ କୋଉଟା କହୁଛି ତମେ କୋଉଟା ଚଲୁ ବାବୁଲି ତ ସେଦିନ ନଥିଲା ଯେ ସମୟରେ ହେଲା ସେ ଭୁବନେଶ୍ୱର ଥିଲା ନା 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 ପରଦିନ ଥିଲା ଟୋଟାଲ ପୁରା ଥିଲା ଯୋଉ ସମୟରେ ହେଲା ସେ ଭୁବନେଶ୍ୱର ଥିଲା ତାର ତ ପୁରା ଇନଭଲ୍ଭ ମାନେ ପୁରା ଅଛି ବୋଲି ଟାଇମଟା କେତେ କହିଲୁ ମତେ ମୁଁ କହିପାରିବିନି କାହିଁକି ମୁଁ ସେଠି ନଥିଲି ମିଟିଂ ମୋର ଥିଲା କହୁନୁ ସେ ଭୁବନେଶ୍ୱର ଥିଲା ପରଦିନ ଥାଇପାରେ କିନ୍ତୁ ସିଏ ଟୋଟାଲ ହେଇଛି ଦଶ ଜଣ ପିଲା ଯୋଉ ବାଡେଇଲେନି କି ସିଏ ଟୋଟାଲ କହୁଛନ୍ତି ଯେ ବାବୁଲି ଥିଲା ବାବୁଲି କହିଦେଲା ନିହାତି ଦେଖା ଶ୍ରୀ ମ୍ୟାଡମ ଦିଟା ଅଡିଓ କହୁଛନ୍ତି ଭୁବନେଶ୍ୱର ଆସିଥିଲା ବାବୁଲି ମତେ ଭେଟିଥିଲା ଇଏ ଲିଙ୍କର ଏଷ୍ଟାବ୍ଲିଶମେଣ୍ଟ ନୁହଁ କି ଆଉ ଗୋଟେ କଥା କହୁଛନ୍ତି ସରପଞ୍ଚ ସୌମ୍ୟଙ୍କୁ ଯିଏ ଆନ୍ଦୋଳନ କରୁଥିଲେ ପରିକୁଆ ନ୍ୟାୟ ପାଇଁ ତାଙ୍କୁ କହୁଛନ୍ତି ସବୁ ବନ୍ଦ କର ସବୁ ସମ୍ପର୍କ କାଟିଦେବି ସିମ୍ପାତି କାଟିଦେବି ଆଉ କ'ଣ ପ୍ରମାଣ ଦରକାର ଇଏ ଏଷ୍ଟାବ୍ଲିଶ କରୁନି କି ତାହେଲେ ସୌମ୍ୟବାବୁ କହୁଛନ୍ତି ଯେ ଯିଏ ଅଭିଯୋଗ ଆଣିଦେଲେ କ'ଣ ହେଇଯିବ ଲେଖାଶ୍ରୀ ମ୍ୟାଡମ ସବୁ ଜିନିଷ ସ୍ପଷ୍ଟ ହେଇଯାଇଛି ସବୁ ଜିନିଷର ପ୍ରମାଣ ମଧ୍ୟ ଲୋକଙ୍କ ଆଗରେ ରହିଛି ପୋଲିସ ଆଗରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ଆଗରେ ରହିଛି ଯୋଉ ଲୋକ ପ୍ରମାଣକୁ ଦେଖିକି ବୁଝିପାରୁଛି ତାକୁ କୌଣସି ପ୍ରମାଣ ଦରକାର ନାହିଁ କିନ୍ତୁ ଯାହା ଯିଏ ନ୍ୟାୟ ଦେବାକୁ ଚାହୁଁନି ତାକୁ ଯେତେ ପ୍ରମାଣ ଦେଲେ ବି ତାକୁ ପ୍ରମାଣ ନିଅଣ୍ଟ ହବ ଇଏ ଯୋଉ ଘଟଣା ଘଟିଛି ଏଥିରେ ମନ୍ତ୍ରୀ ଅରୁଣ ସାହୁଙ୍କର କିଡନୀ ଚୋର ବାବୁଲି ନାୟକ ସହିତ ସିଧାସଳଖ ସମ୍ପର୍କ ରହିଛି ଏହାର ପର୍ଦ୍ଦାଫାସ ହେଇସାରିଲାଣି ଓଡ଼ିଶାବାସୀଙ୍କ ସାମ୍ନାରେ ବିଜୁ ଜନତା ଦଳକୁ ଦେଖାଯାଉ ନାହିଁ ଦ୍ୱିତୀୟ କଥା ରହିଲା ସୌମ୍ୟ ବାବୁଙ୍କ କଥା ସୌମ୍ୟ ବାବୁ ଗୋଟେ ଦିଆଡୁଆ କାମ କରୁଥିବା ଦଲାଲି କରୁଛନ୍ତି ଗୋଟେ ପଟେ ସିଏ ସମ୍ବାଦର ସମ୍ପାଦକ ହିସାବରେ ତାଙ୍କ ଖବରକାଗଜରେ ନିଜେ ଏଡିଟୋରିଆଲ ଲେଖୁଛନ୍ତି ଯେ ପରୀକୁ ନ୍ୟାୟ କେବେ ମିଳିବ ପରୀ ଯଦି ମୋ ଝିଅ ହେଇଥାନ୍ତା ମୁଁ କଣ ଚୁପ୍ ବସିଥାନ୍ତି ପରୀକୁ ମନ୍ତ୍ରୀ ଅରୁଣ ସାହୁ ଘଣ୍ଟ ଘୋଡଉଛନ୍ତି ଇଏ ସମ୍ପାଦକ ଏଡିଟର ସୌମ୍ୟ ପଟ୍ଟନାୟକ କହୁଛନ୍ତି ଅପର ପକ୍ଷରେ ବିଧାୟକ ଖଣ୍ଡପଣ ବିଧାୟକ ସୌମ୍ୟ ପଟ୍ଟନାୟକ କହୁଛନ୍ତି ଯେ ଏଇଟା ଗୋଟେ ଛୋଟ ଅଘଟଣ ପୋଲିସ କଣ କିଛି କହିଲାଣି ଯେତେବେଳେ ତଦନ୍ତ ହବ ସେତେବେଳେ ଜଣାପଡିବ ବଡ ଖବର ଆସୁଛି ଯେ ଏହି ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ ହେବ ଏବଂ କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କରିବ ଲେଖାଶ୍ରୀ ମ୍ୟାଡମ ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର ଆଉ କୋର୍ଟଙ୍କ ତତ୍ତ୍ୱାବଧାନରେ ଏ ଏସ୍ଆଇଟି ତଦନ୍ତ କରିବ ପରୀ ହତ୍ୟାକାଣ୍ଡର ଆପଣଙ୍କୁ କ'ଣ ଲାଗୁଛି ଯେ ଏସ୍ଆଇଟି ଦ୍ୱାରା ନ୍ୟାୟ ମିଳିବ ଲେଖାଶ୍ରୀ ମ୍ୟାଡମ ଆପଣ ନ୍ୟୁଜ୍ ବି ଠିକ୍ରେ ଦେଖି ନାହାନ୍ତି ବୋଧେ ଏସ୍ଆଇଟି ତଦନ୍ତ ବି କରାଯାଇ ନାହିଁ ମୁଖ୍ୟମନ୍ତ୍ରୀ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆଇଟି ଗଠନ ପାଇଁ ଆଉ କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି କାମ କରିବ ଆଉ ପରୀ ହତ୍ୟାକାଣ୍ଡର ତଦନ୍ତ କରିବ ଲେଖାଶ୍ରୀ ମ୍ୟାଡମ ନାଇଁ ଆମେ ତ ମୂଳରୁ ଆମର ଏସ୍ଆଇଟି କେବେ ବି ଆମର ଦାବି ନଥିଲା ଆଉ ଆମେ ସିବିଆଇ ମୂଳରୁ ଦାବି କରିଛୁ କାରଣ ଏସ୍ଆଇଟିରେ ବି ଯୋଉ ପୋଲିସ ଅଫିସର ମାନେ ରୁହନ୍ତି ସେମାନେ ଓଡ଼ିଶା ପୋଲିସରୁ ହିଁ ଡେପୁଟେଡ୍ ହେଇକି ଯାଇଥାନ୍ତି ଏସ୍ଆଇଟିକୁ ତେଣୁ ଏସ୍ଆଇଟି ଉପରେ ଆମର କୌଣସି ଭରସା ନାହିଁ ଏଇଥିପାଇଁ କି କାରଣ ଓଡ଼ିଶା ପୋଲିସ ହିଁ
କେତେବେଳେ କ୍ରାଇମ ବ୍ରାଞ୍ଚ, କେତେବେଳେ ଥାନାରେ ପୋଲିସ, କେତେବେଳେ ଏସ୍ଆଇଟି, ଏ ବିଭିନ୍ନ ସବୁ ଯୋଉ ରୂପରେ ଦେଖାଯାଆନ୍ତି, ତାଙ୍କର ଗୋଟେ ଉଦ୍ଦେଶ୍ୟ ସରକାରଙ୍କର ବିରୁଦ୍ଧରେ ତଥ୍ୟ ପ୍ରମାଣ ଆସୁଥିବା ତଥ୍ୟ ପ୍ରମାଣକୁ ଏମାନେ ଲୁଚେଇବେ, ତାକୁ ବାଟମାରଣା କରିବେ ତଦନ୍ତକୁ। ତ ଇଏ ଯୋଉ ଘଟଣାରେ ଅରୁଣ ସାହୁ ନିଜେ ସମ୍ପୃକ୍ତ ହେଇଥିବାରୁ ପ୍ରଥମେ ସର୍ବପ୍ରଥମେ ତ ଅରୁଣ ସାହୁଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ। ସିଏ ମନ୍ତ୍ରୀ ପଦରେ ରହିଲେ କେବେ ବି ତଦନ୍ତ ହେଇପାରିବନି, କିଏ ବି କରୁ। ଜଣେ ମନ୍ତ୍ରୀ ରହିବେ, ତାଙ୍କ ବିରୁଦ୍ଧରେ ପୋଲିସଟା କଣ ଲେଖିବ, ତାଙ୍କ ଭିତରେ କି ତଦନ୍ତଟା ହବ? ସିଏ ତ ଏମିତି ଧମକଉଛନ୍ତି, ଏବେ ବି ସିଏ ଫୋନ କରି କହିବେ ଆରେ ତୁ ସଂସଦୀୟ ଯାହା ବ୍ୟାପାର ମନ୍ତ୍ରୀ ଯାହା କହୁଛନ୍ତି, ପାର୍ଲିଆମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ବିକ୍ରମ କେଶରୀ ଆରୁଖ ଯାହା କହିଛନ୍ତି ଆସେମ୍ବ୍ଲିରେ, ମୁଁ ପଢିକି ଶୁଣେଇ ଦେଉଛି। ଦ ଷ୍ଟେଟ୍ ହୋମ୍ ଡିପାର୍ଟମେଣ୍ଟ ୱିଲ୍ ସୁନ୍ ଇସ୍ୟୁ ନୋଟିଫିକେସନ୍ ଫର୍ ଏ କୋର୍ଟ ମନିଟର୍ଡ ଏସ୍ଆଇଟି ପ୍ରୋବ୍ ଇଣ୍ଟୁ ନୟାଗଡ଼ ମାଇନର ମର୍ଡର କେସ୍। ଅର୍ଥାତ୍ କୋର୍ଟଙ୍କ ତତ୍ତ୍ୱାବଧାନରେ ଗୋଟେ ଏସ୍ଆଇଟି ଏଇ ଘଟଣାର ତଦନ୍ତ କରିବ ଏବଂ ହୋମ୍ ଡିପାର୍ଟମେଣ୍ଟ ଏ ନେଇକି ନୋଟିଫିକେସନ୍ ଜାରି କରିବ। ସନ୍ଧ୍ୟା ମ୍ୟାଡ଼ାମ୍, ଆପଣ ଏକୁ ନେଇକି ସାଟିସ୍ଫାଏ ଯେ ଏସ୍ଆଇଟି ତଦନ୍ତ କରିବ, ତା ମାନେ ପରୀର ହତ୍ୟାକାରୀଙ୍କ ପାଖରେ ପହଞ୍ଚି ପାରିବ? ସନ୍ଧ୍ୟା ମ୍ୟାଡ଼ାମ୍, ଆଜ୍ଞା, ଆଗରୁ ତ କୁଣ୍ଡି ହଉ କି ଯାହା ହଉ, ସିବିଆଇ ଏବଂ କ୍ରାଇମ ବ୍ରାଞ୍ଚ ସବୁ ଇନକ୍ୱାରୀ ହେଇଥିଲା, କଣ ଫଳଟା ବାହାରିଲା ମତେ କହିଲେ? ମୁଁ ଗୋଟେ କହିବାକୁ କଥା ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବସ୍ ଉପରେ ଠିଆ ହେଇକିରି ଭୋଟ ମାଗିବା ପାଇଁ ଯାଉଛନ୍ତି, ଆଉ ଏଇଟାକୁ ସେ କିପରି ଭାବରେ ତଦନ୍ତ ହବ ସେ ଟିକେ ଖୋଲିକିରି କହୁଛୁ ନା? କଂଗ୍ରେସ ଦଳ ଡିମାଣ୍ଡ କରୁଥିଲା, ଇଭିନ୍ ଆସେମ୍ବ୍ଲିରେ ବି ଡିମାଣ୍ଡ କରୁଥିଲା ଯେ କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ ହଉ। ଏକଥା ନରସିଂହ ମିଶ୍ର କହିଛନ୍ତି, ଏକଥା ତାରା ପ୍ରସାଦ ବାହିନୀପତି କହୁଛନ୍ତି, ଆପଣଙ୍କ ଦଳ କହୁଛି ଏସ୍ଆଇଟି, କିନ୍ତୁ ଆପଣଙ୍କର ଏସ୍ଆଇଟି ଉପରେ ଭରସା ନାହିଁ? ସନ୍ଧ୍ୟା ମ୍ୟାଡ଼ାମ୍, ଆପଣ ଆମ ସହିତ ଯୋଡ଼ି ହେଇଛନ୍ତି। ଦିବ୍ୟ, ବର୍ତ୍ତମାନ ଖବର କ'ଣ? ଏସ୍ଆଇଟି ଗଠନ, ଏସ୍ଆଇଟି ତଦନ୍ତ କରିବ ପରି ହତ୍ୟାକାଣ୍ଡର ପୁରା ଖବର କ'ଣ ଦିବ୍ୟ? ବର୍ତ୍ତମାନ ସମୟ ଯାହା ଅପଡେଟ୍ ଆସି ପହଞ୍ଚୁଛି, ପରୀ ପ୍ରସଙ୍ଗକୁ ନେଇ ଲଗାତାର ଭାବରେ ପଞ୍ଚମ ଦିନ ପାଇଁ ଗୃହ ଅଚଳ ହୋଇଛି, ଏବଂ ଯେଉଁଭଳି ଭାବେ ବିରୋଧୀଙ୍କ ଯାହା ଦାବି ରହିଛି ଯେ ଏସ୍ଆଇଟି କି କ୍ରାଇମବ୍ରାଞ୍ଚ ତଦନ୍ତ ନୁହେଁ, କେବଳ ସିବିଆଇ ତଦନ୍ତ କରାଯାଉ, କାରଣ ଏଭଳି ଏକ ଜଘନ୍ୟ କାଣ୍ଡ ଏବଂ ଯେଉଁଥିରେ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସୁଛି, ନିଜେ ପରୀଙ୍କ ବାପା ମାଆ ମଧ୍ୟ କହୁଛନ୍ତି, ସ୍ଥାନୀୟ ବିଧାୟକ ତଥା ଅରୁଣ ସାହୁ ଯିଏ ରହିଛନ୍ତି ବର୍ତ୍ତମାନ ମନ୍ତ୍ରୀ, ସେ ହିଁ ଏଥିରେ ସମ୍ପୃକ୍ତି ରହିଛନ୍ତି ଏବଂ ତାଙ୍କର ସହଯୋଗୀ ଏଥିରେ ସମ୍ପୃକ୍ତି ରହିଛନ୍ତି। ତ ସେ ଦୃଷ୍ଟିକୋଣରୁ ବିରୋଧୀ ପୁରା ଅଡ଼ି ବସିଛନ୍ତି ସିବିଆଇ ତଦନ୍ତ ପାଇଁ। ଅନ୍ୟପଟେ ରାଜ୍ୟ ସରକାରର ଭୂମିକାକୁ ନେଇ ଗୋଟେ ବିରାଟ ପ୍ରଶ୍ନ ସୃଷ୍ଟି ହେଇଛି। ଗତକାଲି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯଦି ଦରକାର ହୁଏ ତାହେଲେ ଏସ୍ଆଇଟି ତଦନ୍ତ କରାଯିବ, ଏବଂ ଆଜି ଯେତେବେଳେ ସଂସଦ ବ୍ୟାପାର ମନ୍ତ୍ରୀ ଗୃହରେ ବିବୃତ୍ତି ରଖୁଥିଲେ, ସେ କହିଲେ ଯେ ଗୃହ ବିଭାଗ ଗୋଟିଏ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବାକୁ ଯାଉଛି ଯେଉଁଥିରେ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶନାମା ଜାରି କରାଯିବ। ତେବେ ଏଭଳି ଯେଉଁ ଗୋଟିଏ ପରେ ଗୋଟିଏ ବିବୃତ୍ତି ବଦଳୁଛି, କେତେବେଳେ କୁହାହେଉଛି ଯଦି ଦରକାର ହୁଏ କରାଯିବ, କେତେବେଳେ କୁହାହେଉଛି ଗୋଟେ ନୋଟିଫିକେସନ୍ ବାହାରିବ, ଗୋଟେ ବିଜ୍ଞପ୍ତି ବାହାରିବ, ତ ଆକୁ ନେଇ ଗୋଟେ ବିରାଟ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକି ରାଜ୍ୟ ସରକାର ବ୍ୟାକ୍ଫୁଟ୍ରେ ରହୁଛନ୍ତି, କାହିଁକି ରାଜ୍ୟ ସରକାର ଗୋଟିଏ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି ଯେ ପ୍ରକୃତରେ ଏଭଳି କ'ଣ ପ୍ରସଙ୍ଗ ରହିଛି ରାଜ୍ୟ ସରକାର ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ପଛଘୁଞ୍ଚା ଦେଉଛନ୍ତି, ଯେ ମନ୍ତ୍ରୀ ଅରୁଣ ସାହୁଙ୍କୁ ବଞ୍ଚାଇବା ପାଇଁ ଏହା ପ୍ରୟାସ ରହୁଛି ନା ଆଉ କ'ଣ ରହୁଛି? ଯେତେବେଳେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏ ଗୃହରାଷ୍ଟ୍ରମନ୍ତ୍ରୀ ରହିଥିଲେ, ସେ ତାଙ୍କର ବୟାନକୁ ଦେଖିବେ, ସେବେଠୁ ଗୋଟେ ପ୍ରକାର ଲଗାତାର ଭାବରେ ସରକାରଙ୍କର ଯେଉଁ ବିବୃତ୍ତି ରହିଛି ତାକୁ ନେଇ କେଉଁ ନା କେଉଁଠି ପ୍ରଶ୍ନ ସୃଷ୍ଟି ହେଉଛି। ଧୀରେ ଧୀରେ ଏଥିରେ ଦେଖାହେଉଛି ଯେ ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ପୁରା ପ୍ରୟାସ କରୁଛି ସରକାରୀ ଦଳ ଏବଂ ଶାସନ କଳ ପୁରା ପ୍ରୟାସ କରୁଛି କିଭଳି ମନ୍ତ୍ରୀଙ୍କୁ ବଞ୍ଚାଯିବ। ଅନ୍ୟପଟେ ବିରୋଧୀ ପୁରା ଅଡ଼ି ବସିଛନ୍ତି ଯେ କେବଳ ସିବିଆଇ ତଦନ୍ତ କରାଯାଉ, କାରଣ ଏଇ ଯେଉଁ ଘଟଣାରେ ଦିନକୁ ଦିନ ରହସ୍ୟଭୂତ ଆହୁରି ବଢ଼ୁଛି, ରହସ୍ୟ ଆହୁରି ବଢ଼ୁଛି, ତ ତାକୁ ନେଇକରି ଯେଉଁ ଭିଡ଼ିଓ ଅଡ଼ିଓ ଭାଇରାଲ୍ ହେଉଛି, ଦୁଇ ଦୁଇଟି ଅଡ଼ିଓ ବର୍ତ୍ତମାନ ଭାଇରାଲ୍ ହେଇଛି, ଏଭଳି ପ୍ରସଙ୍ଗରେ କେଉଁ ନା କେଉଁଠି ବିରୋଧୀ ଦାବି କରୁଛନ୍ତି ସିବିଆଇ ତଦନ୍ତ ହିଁ ଏକମାତ୍ର ନିଷ୍କର୍ଷ ଏହାର ହେବ, ସିବିଆଇ ତଦନ୍ତ କଲେ ପ୍ରକୃତ ଘଟଣା ସାମ୍ନାକୁ ବାହାରି ପାରିବ। ଦୁର୍ଗାଶିଷ ହଟ୍ଟଗୋଳ କରୁଛନ୍ତି, ଗୋଟେ ପ୍ରସଙ୍ଗ ହେଉଛି ଯେ ସିବିଆଇ ତଦନ୍ତ ହଉ, ତା ସହିତ ଇଏ ବହିଷ୍କାର ଦାବି, କିନ୍ତୁ କଂଗ୍ରେସ ଡିମାଣ୍ଡ କରୁଥିଲା ଏସ୍ଆଇଟି ଗଠନ, ଏସ୍ଆଇଟି ଗଠନ ହେଉଛି, କିନ୍ତୁ ମନ୍ତ୍ରୀ ଯଦି ମନ୍ତ୍ରୀ ପଦରେ ରହିବେ ତାହେଲେ ନିରପେକ୍ଷ ତଦନ୍ତ କେମିତି ହବ, ତଦନ୍ତକୁ ପ୍ରଭାବିତ କରିବେ ନାହିଁ କି, ଏ ପ୍ରଶ୍ନ ବି ଆସୁଛି। ବିରୋଧୀଙ୍କ ଆଭିମୁଖ୍ୟ କ'ଣ ଏ ନେଇକି ଦିବ୍ୟ?
ଦେଖନ୍ତୁ ନିଶ୍ଚିତ ଭାବରେ ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ପ୍ରଥମେ ବିଜେପି ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସିଲେ ହଟ୍ଟଗୋଳ କରିଥିଲେ ଏବଂ ତାଙ୍କର ପ୍ରଥମ ଦାବି ଥିଲା ଲଗାତାର ଦୁଇ ଦିନ ହେବ ସେ ଯେଉଁ ଦାବି କରି ଆସୁଛନ୍ତି ମନ୍ତ୍ରୀଙ୍କୁ ପ୍ରଥମେ ବହିଷ୍କାର କରାଯାଉ ଏବଂ ସିବିଆଇ ତଦନ୍ତ କରାଯାଉ। ଆଜି ମଧ୍ୟ ସେହି ସମାନ ଦାବି ରଖିଥିଲେ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ କାରଣ ମନ୍ତ୍ରୀ ଯେପର୍ଯ୍ୟନ୍ତ ତାଙ୍କ ପାୱାର ଥିବ ସେ ପର୍ଯ୍ୟନ୍ତ ଏ ଘଟଣାରେ କୌଣସି ନିଷ୍କର୍ଷ ବାହାରି ପାରିବନି ଏବଂ ତାଙ୍କର ପ୍ରେସରାଇଜ୍ ରହିବ ଏବଂ ତାଙ୍କର ଯେଉଁ ପାୱାର ବଳରେ ସେ କ'ଣ ଏଇ ଯେଉଁ ତଦନ୍ତକୁ ବାଟବଣା କରିବେ ସେ ଦୃଷ୍ଟିକୋଣରୁ ପ୍ରଥମେ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ଏବଂ ସିବିଆଇ ତଦନ୍ତ କରାଯାଉ କାରଣ ରାଜ୍ୟ ପୋଲିସ ପ୍ରଶାସନ ଉପରେ ବିରୋଧୀଙ୍କର ଆଉ ଭରସା ନାହିଁ। ପୂର୍ବରୁ ଅନେକ ଗୁଡ଼ିଏ ଘଟଣା ଆପଣ ଦେଖିଥିବେ ଯେଉଁ ଘଟଣା କ୍ରାଇମବ୍ରାଞ୍ଚକୁ ଦିଆହେଇଛି ଯେଉଁ ଘଟଣା ଏସ୍ଆଇଟିକୁ ଦିଆହେଇଛି ତାପରେ ବି କୌଣସି ନିଷ୍କର୍ଷ ବାହାରି ପାରିନି ଯେଉଁଥିପାଇଁ ବିରୋଧୀ ଦାବି କରୁଛନ୍ତି ପରୀକୁ ଯଦି ନ୍ୟାୟ ମିଳିବା ଦରକାର ପରୀକୁ ଯଦି ନ୍ୟାୟ ଦେଇପାରିବ ତାହେଲେ କେବଳ ସିବିଆଇ ହିଁ ଦେଇପାରିବ କାରଣ ପୂର୍ବରୁ ଯେଉଁ ଘଟଣା ଦେଖାହେଇଛି ରାଜ୍ୟ ପୋଲିସ ପ୍ରଶାସନ ଉପରେ ଆଉ କାହାର ଭରସା ନାହିଁ। ଅନ୍ୟପଟେ ଆପଣ ଦେଖିବେ ମୁଁ ଯେମିତି ପୂର୍ବରୁ କହୁଥିଲି ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବିବୃତ୍ତି ଯେଉଁଦିନ ଆସିଲା ସେହିଦିନଠୁ ଦେଖିବେ ଲଗାତାର ଭାବରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ବଞ୍ଚାଇବା ପାଇଁ ପ୍ରଶାସନିକ କଳ କିମ୍ବା ସରକାରୀ ବିଧି ବ୍ୟବସ୍ଥା ପୁରା ଲାଗି ପଡ଼ିଛନ୍ତି ଏକଥାକୁ ଦେଖାହେଉଛି। ଗତକାଲି ମଧ୍ୟ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ରହିଛନ୍ତି ନୟାଗଡ଼ ଅଞ୍ଚଳ ବିଧାୟକ ତାଙ୍କ ବିବୃତ୍ତିକୁ ନେଇ ମଧ୍ୟ ଗୋଟିଏ ବିରାଟ ପ୍ରଶ୍ନ ସୃଷ୍ଟି ହୋଇଛି ଯେ କିଭଳି ଭାବରେ ମନ୍ତ୍ରୀଙ୍କୁ ଖସାଇବା ପାଇଁ ଗୋଟିଏ ପ୍ରି ପ୍ଲାନ୍ କରାହେଉଛି କିଭଳି ଭାବରେ ମନ୍ତ୍ରୀଙ୍କୁ ଏଥିରୁ ବାହାରକୁ ରଖାଯିବ ସେ ପ୍ରି ପ୍ଲାନ୍ କରାହେଉଛି। ଯେତେବେଳେ ଦୁଇ ଦୁଇଟି ଅଡିଓ ଭାଇରାଲ୍ ହୋଇସାରିଲାଣି କାହିଁକି ଏ ପ୍ରସଙ୍ଗକୁ ଏଡ଼ା ଯାଉଛନ୍ତି ସରକାର ତାକୁ ନେଇ ମଧ୍ୟ ଗୋଟିଏ ବିରାଟ ପ୍ରଶ୍ନ ଅଛି। ଅନ୍ୟପଟେ ଗତକାଲି ଯେମିତି ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତି ରଖିଥିଲେ ଯେ କହିଥିଲେ ଯଦି ଦରକାର ହୁଏ ଏସ୍ଆଇ ତଦନ୍ତ କରାଯିବ ଆଜି ମଧ୍ୟ ଯାହା ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ ଯେ ଖୁବ୍ ଶୀଘ୍ର ଏକ ବିଜ୍ଞପ୍ତି ପ୍ରକାଶ କରାଯିବ ଏସ୍ଆଇ ତଦନ୍ତ ପାଇଁ ତ ଏଥିରୁ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ସରକାର ବିରୋଧୀଙ୍କ ଚାପରେ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି କିନ୍ତୁ କେଉଁ ନା କେଉଁଠି ପ୍ରସଙ୍ଗକୁ ଏଡ଼ାଇ ଦେବାକୁ ପୁରା ଚେଷ୍ଟା କରାଯାଉଛି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ବଞ୍ଚାଇବା ପାଇଁ ପୁରା ଚେଷ୍ଟା କରାଯାଉଛି। ମନ୍ତ୍ରୀ ଅରୁଣ ସାହୁଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ଲେଖାଶ୍ରୀ ମ୍ୟାଡ଼ାମ ଯଦି ଦେଖିବା ଗୁମୁଡୁମୁହା କଥା କୁହନ୍ତୁ ଯେଉଁଠି ନିରୀହ ଆଦିବାସୀ ସୁରକ୍ଷା କର୍ମୀଙ୍କ ଗୁଳିର ଶିକାର ହୋଇଥିଲେ ସେ ଘଟଣା ହେଉ ବା କୁନ୍ଦୁଲି ଘଟଣା ହେଉ ଏଥିରେ ବି ଏସ୍ଆଇଟି ଗଠନ ହୋଇଥିଲା ଏପର୍ଯ୍ୟନ୍ତ ରେଜଲ୍ଟ ନେଇକି ରାଜ୍ୟବାସୀ ତ ଜାଣିନାହାନ୍ତି ତ ଏସ୍ଆଇଟି ତଦନ୍ତକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ଲେଖାଶ୍ରୀ ମ୍ୟାଡ଼ାମ? ଦେଖନ୍ତୁ କୌଣସି ବି ତଦନ୍ତ କରିବା ଆଗରୁ ସର୍ବପ୍ରଥମେ ମନ୍ତ୍ରୀ ଅରୁଣ ସାହୁ ବହିଷ୍କାର ହେବାର ଆବଶ୍ୟକତା ରହିଛି। ଗୋଟେ ରାଜ୍ୟର ମନ୍ତ୍ରୀ ତାଙ୍କ ବିରୁଦ୍ଧରେ ଏଇ ଡାଇରେକ୍ଟ ଅଭିଯୋଗ ଆସିଛି ଆଉ ତାଙ୍କର ସହଯୋଗୀ ବାବୁଲି ନାୟକ ଯିଏ ଅପରାଧୀ ଏଇଟା ବି ଏଷ୍ଟାବ୍ଲିଶ ହେଇସାରିଲାଣି। ତାପରେ ଅରୁଣ ସାହୁଙ୍କୁ ମନ୍ତ୍ରୀ ମଣ୍ଡଳରେ ରଖିବା ମାନେ ମୁଖ୍ୟମନ୍ତ୍ରୀ ଡାଇରେକ୍ଟଲି ତାଙ୍କୁ ସୁରକ୍ଷା ଦେଉଛନ୍ତି ବୋଲି ଆମେ ଏଇଆ ବୁଝିଲୁ। ଦ୍ୱିତୀୟ କଥା ରହିଲା ଏସ୍ଆଇଟି ତଦନ୍ତ କଂଗ୍ରେସର ଦାବି। କଂଗ୍ରେସ ହେଉଛି ବିଜୁ ଜନତା ଦଳର ବି ଟିମ୍, ତେଣୁ ସେମାନେ ଗୋଟେ ଏସ୍ଆଇଟି ଏସ୍ଆଇଟି ମୂଳରୁ ପାଲା ଲଗେଇଲେ ଆଉ ତାକୁ ମୁଖ୍ୟମନ୍ତ୍ରୀ ବି ସେଟାକୁ ଗୋଟେ ମାନେ ସରଳ ଭାବରେ ମତେ ଲାଗୁଛି ଦି ଜଣ ଯାକ ଉଭୟ କଂଗ୍ରେସ ଆଉ ବିଜେଡି ଭିତରେ ଏଇଟା ଗୋଟେ ବୁଝାମଣା ଯେ ତମେ ଏସ୍ଆଇଟି ତଦନ୍ତ ଦାବି କରିବ ଆମେ ପରବର୍ତ୍ତୀ କାଳରେ ତାକୁ ହଁ କରିଦବୁ। ଆଉ ଯେମିତି ଜଣାପଡ଼ିବ ବି ଟିମ୍ ଏକଥା ଲେଖାଶ୍ରୀ ମ୍ୟାଡମ ଅଭିଯୋଗ ଆଣୁଛନ୍ତି ସେଇଥିପାଇଁ ଆପଣ ଏସ୍ଆଇଟି ତଦନ୍ତ ପାଇଁ ଦାବି କରୁଥିଲେ ସନ୍ଧ୍ୟା ମ୍ୟାଡମ ଘଟଣା ଆସୁଛି ଯେଉଁଠି ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି କିନ୍ତୁ ବିଜେପି ସଦସ୍ୟମାନେ ହୋହଲା ହଟ୍ଟଗୋଳ କରିଛନ୍ତି ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ବଡ଼ କଥା ହେଉଛି ଯେ ବିଜେପି ସଦସ୍ୟ ଯାହା ଦାବି କରୁଛନ୍ତି ଯେ ଏହାର ସିବିଆଇ ତଦନ୍ତ ହେଉ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ କାରଣ ମନ୍ତ୍ରୀ ନିରପେକ୍ଷ ତଦନ୍ତରେ ବାଧା ସୃଷ୍ଟି କରିବେ ଏସ୍ଆଇଟି ତଦନ୍ତ ନେଇକି ଭରସା ଜୁଟେଇ ନାହାନ୍ତି ବିରୋଧୀ ଖାସ୍ କରିକି ବିଜେପି ସଦସ୍ୟମାନେ। କଂଗ୍ରେସ ଡିମାଣ୍ଡ କରୁଥିଲା ଏସ୍ଆଇଟି ତଦନ୍ତ, ତା ପୂର୍ବରୁ ଆମେ ଯାହା ଦେଖାଉଥିଲୁ ସୌମ୍ୟ ପଟ୍ଟନାୟକ ଯେଉଁ କଥା କହୁଛନ୍ତି ପୁଲିସ କହିଲାଣି କି କହୁଛନ୍ତି ଆଜ୍ଞା ପୁଲିସ 4.5 ମାସ ହେଲା କରୁଥିଲା କ'ଣ? ଆପଣ ତ ଖବର ଉପରେ ନଜର ଆପଣଙ୍କର ଥିବ 4 ମାସ ହେଲା
सेठाकार एसपी प्रतीष दिवाकर केबे ए घटना को लेकिन सामना को आसीचंती कि केबे उत्तर रखिचंती कि आपण प्रमाण मागुचंती आपण कहउचंती जिया कहिदेले कोन हेइजिवो आज्ञा परीर बापा मा कहउचंती ऑडियो टेप जो आसीची सेटा लिंक को एस्टाब्लिश करूची तथापि आपण कहउचंती जे पुलिस कोन कहिची 4.5 मास हेला पुलिस करिची कोन लाई डिटेक्शन टेस्ट 4 जण कर हेला कहार हेला परीर बापांकर परीर मांकर परीर बड़ बापांकर आउ परीर बड़ मांकर ए माने कोन अक्यूज्ड ए मानकर लाई डिटेक्शन टेस्ट हेला किंतु बाबुली नायक रो काही के हेलानी सौम्य बाबू यार उत्तर दियंतु आपण कहउचंती जे अरुण साहू को संप्रति अभिजोग आसी गले कोन अभिजोग आसी गले हेजिव ताहाले पुलिस रो तदंत नै कि आपण प्रश्न करंतु जे 4.5 मास हेला नयागढ़ पुलिस कौन तदंत करूला प्रत्युष दिवाकर कहीं धमक दौले जे मुह खोलोनी गणमाध्यम को किसी कहनी कहीं प्रत्युष दिवाकर बदमाशी करुंची परीर बापा माँ को कहले कहीं प्रत्युष दिवाकर कहले जे गणमाध्यम अर्गस जहाँ देखुची गलत इनफर्मेसन ये सब इनफर्मेसन सतना मीच से ओडावासी देखुं नयगढ़वासी देखुं सौम्य बाबू आपन कहते साढ़े पुलिस कहीना जी जहाँ अभोग जी जहाँ नुह आज्ञा परीर बापा माँ 5 वर्षर झील को हर खिनभिन करी हत्या करागला टे डेड बॉडी भी जो अवस्था मिलला आप तो निजे खबर कागज पढ़ी थे आप जाथे वर्णना भी करहबनी तथापि आपड़ कौन ये एक छोट अघटन आपड़ रियाक्ट करतु आपड़ जड़े वरिष्ठ विधायक आपण निज सहयोगी को बचापी कथा कहते 4.5 मास हेला नयागढ़ पुलिस जदि सब ठीक करूला तेल क्राइमब्रांच तदंत कहीं जदि मंत्री अरुण साहूंर संप्रति अभोग नहीं कि मिछ ताल 4.5 मास हेला जितेबाड़ परीर बापा माँ लगातार फोन करुले 25 रु 30 थर फोन करुँ कहीं कल रिसीव कले मंत्री अरुण साहू थे भी परीर बापा माँ को भेटिंट कि सौम्य रंजन बाबू आपण जड़े वरिष्ठ विधायक आपण भी नयगढ़ जिलार खंडपड़ रिप्रेजेंट करवश्य कटक लोकसभा आसूसी कितु जिला तो नयगढ़ ना आपण परीर बापा माँ को भेटिंट कि न्यूज़ तो आपड़ देखुए कोह को आप देखा चेष्टा करु आप एक छोटिया अघटन राज्यवासी देखुं आज्ञा आपण वरिष्ठ विधायक आपण बीजेडी ठीक अच्छे आप दलय कार्य निभाऊ माने नुह जे परीर गोटे नृशंस हत्या को आपड़ कहे छोटिया अघटन आपड़ कहे पुलिस कहीना 4.5 मास हेला पुलिस कही कौन कि पुलिस या कर 5 लक्ष टा लाच दौची आहुची सरकार देवे 5 लक्ष टा तू जदि आउ जन को हत्याकारी सजे देवु भाज ना कहबू सौम्य बाबू आपण तो दलर जड़े वरिष्ठ विधायक एक कथा तो परीर बापा कहते हैं आप कहतु यहाँ सरकार कौ योजना जे हत्याकारी नुह ताकू खसई दब आउ जन को हत्या कहीकि फसई दब 5 लक्ष टा पुरस्कार कह ये कौ योजना आपड़ कहतु आप वरिष्ठ विधायक दलर आपड़ कहतु सरकार ये कौ योजना लेखाश्री मैडम आपण पाखु आसबि क्राइमब्रांच तदंत निर्देश है एवं SIT तदंत पूरा घटना को चापी देवाई ये एक प्रयास कि देखो सर्वप्रथमे तो मु कहिबी जो सौम्य रंजन पटनायक तांकु आमे अधिका गुरुत्व दबा कथा नुहे विषय सी नुहंती विषय होचंती अरुण साहू आउ तांकर किडनी चोर किडनी रैकेट सहित जो संप्रुक्ति आउ तदंत को बाटमारणा करिबा गोटे बहुत संगीन अपराध हेछि छोट झीर हत्या किडनी चोरी एवं तार अंग प्रत्यंग को केमिकल दे गले देवा अपराधी केमती धरा पड़ब अरुण साहू केमती मंत्रिमंडल तुरंत बरखास्त हे या उपरे हमें फोकस रखा दरकार द्वितीय कथा रहिला SIT तदंत कथा आम मूल CBI दाबी कर राज्यर कौनसी एजेंसी एई अपराधर तदंत करि पारिबे नाही एति पाई कि कारण बिजु जनता दल वरिष्ठ मंत्री संप्रुक्ति डायरेक्ट रहुचि आ बिजु जनता दल राज्य को 20 वर्ष काल शासन करिबा फळरे एमानकर जो फोकस निहाति परीर नायक एटा 4.5 मास हेला आमे कथा भी करूचु आमर फोकस होउचंती परी को न्याय मिलु किंतु जेतेबेले दल जने वरिष्ठ विधायक ए कथा कहउचंती जे ये एक छोट घटना नुह निहाति एक बड़ खबर आउ सेतिबा आमे प्रसंग उठौतुलु लेखाश्री मैडम एवं नरसिंह मिश्र एक कथा कहते गृह जे बाचस्पति जो रूलिंग देते 4 पॉइंट रूलींग देते किंतु गृह राष्ट्रमंत्री कैप्टेन दिव्यशंकर मिश्र केवल गोटे कथा कहले मंत्री संप्रुक्ति नहीं किसी कथा कहले ना BJP भी यहाँ प्रसंग करी तो चापी आपड़ जो कथा कहते घंट घोड़ापी परी को न्याय फोकस ये सब घटन ये सब चापी देवाई प्रयास लेखाश्री मैडम
ମିଶ୍ର ସିଏ ଯୋଉ ଲୋକ ସିଏ ପୁଣି ତାଙ୍କ ନିଜ ଜିଲ୍ଲା ନିଜ କନଷ୍ଟିଚୁଏନ୍ସି ଜୁନାଗଡରେ ଦୁଇ ଦୁଇଟି ଗୋଟେ ଝିଅର ଦୁଷ୍କର୍ମ ହେଲା, ସେଥିରେ ସେ ନିରବ ରହିଲେ ଯେତେବେଳେ ତାଙ୍କ ନିଜର ସମ୍ପୃକ୍ତି ଥିଲା ତାଙ୍କର ବନ୍ଧୁଙ୍କର। ଦ୍ୱିତୀୟ ଘଟଣା ତାଙ୍କ ଦଳର ଜଣେ ନେତ୍ରୀଙ୍କୁ ବି ତାଙ୍କ ଦଳର ଲୋକ ସମ୍ମାନ କଲେ, ଅଭଦ୍ର କଥା କହିଲେ, ସେଥିରେ ବି ସେ ଚୁପ। ତେଣୁ ଇଏ ଏଠି ବିଜୁ ଜନତା ଦଳର ନେତାମାନେ ଗୋଟେ କ୍ଷମତାର ଅପବ୍ୟବହାର କରିକିରି ପଇସା କମେଇବା ଆଉ ଶାସନରେ ରହିବା ଏଇଟା ତାଙ୍କ ଫୋକସ ହେଇଛି। ମହିଳାଙ୍କୁ ଝିଅଙ୍କୁ ନାରୀଙ୍କୁ ସୁରକ୍ଷା ଦବା ତାଙ୍କ ଫୋକସ ନୁହେଁ। ଯୋଉଠି ତାଙ୍କୁ ସୁଟ୍ କରୁଛି ସେଇ କଥାକୁ କହୁଛନ୍ତି। ଯେତେବେଳେ ନାରୀ ନିର୍ଯାତନାର କଥା ଉଠୁଛି, ଝିଅଙ୍କ ଉପରେ ଅତ୍ୟାଚାରର କଥା ଉଠୁଛି, ସେତେବେଳେ ଯେହେତୁ ଏଇଟା ବିଜୁ ଜନତା ଦଳ ବିପକ୍ଷରେ ଯାଉଛି, ତାକୁ ଦାବି ଦବା ପାଇଁ କି ସବୁ ସ୍ତରର ପ୍ରୟାସ ଚାଲିଛି। ଯୋଉ ଗଣମାଧ୍ୟମ ଗୁଡା ସେମାନେ କଣ୍ଟ୍ରୋଲ କରୁଛନ୍ତି ସେ ଗଣମାଧ୍ୟମରେ ତାକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି। ସୌମ୍ୟ ବାବୁଙ୍କ ଭଳିଆ ପ୍ରଭାବଶାଳୀ ଲୋକଙ୍କ ମୁହଁରୁ କୁହା କରାଉଛନ୍ତି ଯେ ଏଟା ଛୋଟିଆ ଅଘଟଣ। ବିଧାନସଭାରେ ତାଙ୍କର ମନ୍ତ୍ରୀ ଆସିକି କହିଦେଉଛନ୍ତି ଏଟା କିଛି କଥା ନୁହଁ, ଅରୁଣ ସାହୁଙ୍କ ବିଷୟରେ କଥା କହୁନାହାନ୍ତି। ଆମର କୌଣସି କଥା ଶୁଣିବାର ନାହିଁ। ଇଏ ମିଛୁଆ ରାଧୁଆ ସରକାରର ମୁଖା ଖୋଲି ଯାଇଛି ଓଡ଼ିଶାବାସୀଙ୍କ ଆଗରେ। ଆମର ଗୋଟିଏ ମୂଳ କଥା ଆଗ, ପ୍ରଥମେ ଅରୁଣ ସାହୁ ବିଦା ହୁଅନ୍ତୁ, ବହିଷ୍କାର ହୁଅନ୍ତୁ, ତାପରେ ସିବିଆଇ ତଦନ୍ତ କରାଯାଉ, କାମ ଖତମ। ମନ୍ତ୍ରୀ ଅରୁଣ ସାହୁଙ୍କୁ, ତାପରେ ସିବିଆଇ ତଦନ୍ତ ହଉ, ଲେଖାଶ୍ରୀ ମ୍ୟାଡମ୍ ଏ ଡିମାଣ୍ଡ କରୁଛନ୍ତି। ସଣ୍ଡା ମ୍ୟାଡମ୍ ଆପଣଙ୍କ ପାଖକୁ ଆସିବି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବାଚସ୍ପତି ରୁଲିଂ ଦେଇଥିଲେ ଚାରୋଟି ପଏଣ୍ଟରେ, କିନ୍ତୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିଜ ସହଯୋଗୀକୁ ବଞ୍ଚାଇବା ପାଇଁ କେଉଁଠି ବି ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ ନେଇକି ଗୃହରେ ଯେଉଁ ବିବୃତ୍ତି ରଖିଲେ ପଦୁଟିଏ ବି କହିଲେ ନାହିଁ। ଇଭିନ୍ ବାବୁଲି ନାୟକ କଥା ବି କହିଲେନି। ଆଉ ସେଠି ଯେଉଁ କଥା କୁହାଯାଇଥିଲା ଯେ ଶବ ଏତେ ଗଳିତ ହୋଇଯାଇଥିଲା, ଡିକମ୍ପୋଜ୍ଡ ହୋଇଯାଇଥିଲା, ଯେ ସେଟା ଦୁଷ୍କର୍ମ କି ନାହିଁ ସେଟା କହିହେବନି, କିମ୍ବା ହତ୍ୟାର କାରଣ କହିହେବନି। କିନ୍ତୁ ବଡ଼ କଥା ଯେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ ନେଇ ପଦୁଟିଏ ବି କହିନାହାନ୍ତି। ଏ କଥା ଆଜି ନରସିଂହ ମିଶ୍ର ବିଧାୟକ ଏ କଥା ବି ଆଜି ଗୃହରେ ଉଠାଇଛନ୍ତି। ସନ୍ଧ୍ୟା ମ୍ୟାଡ଼ାମ ପରିରଥ ବି ବୁଲାଉଥିଲେ ଏ ନାବାଳିକା ମାନଙ୍କର ସୁରକ୍ଷା ପାଇଁ। ରାଜ୍ୟ ସରକାର ପରିରଥ ବୁଲାଉଥିଲେ, ନୟାଗଡ଼ରେ ବି ବୁଲେଇଲା, ଜିଲ୍ଲା ପ୍ରଶାସନ ପୋଲିସ ବୁଲେଇଲେ, କିନ୍ତୁ ପରିଟିଏ ତାକୁ ମାରି ଦିଆଗଲା, ନ୍ୟାୟ ମିଳିପାରୁନି। ଲେଖାଶ୍ରୀ ମ୍ୟାଡମ, ରାଜ୍ୟ ସରକାର ଏଠି ଯୋଉ ଏସ୍ଆଇଟି ଗଠନ କଥା କହୁଛନ୍ତି, ଏସ୍ଆଇଟି ଗଠନ ହବ, ତଦନ୍ତ ପ୍ରକ୍ରିୟା ଆରମ୍ଭ ହବ, ଏଥିରେ ଟାଇମ୍ ଗଡ଼ିଯିବ, ଲୋକ ଭୁଲିଯିବେ, ବିରୋଧୀ ଦଳ ଭୁଲିଯିବେ, ତ ଏଇ ଘଟଣାକୁ ଭୁଲାଇବା ପାଇଁ ଏସ୍ଆଇଟି ଗୋଟେ ବାହାନା ହେଇପାରେ କି? ଲେଖାଶ୍ରୀ ମ୍ୟାଡମ ଦେଖନ୍ତୁ, ଆମେ ଏସ୍ଆଇଟି କୁ ବିଲକୁଲ ବି ଗ୍ରହଣ କରୁନାହୁଁ। ଆମର ପ୍ରତିବାଦ ଜାରି ରହିବ। ଓଡ଼ିଶାର କୋଣ ଅନୁକୋଣରେ ନିଆଁ ଜଳୁଛି, ଜଳିବ ମଧ୍ୟ, ଯେବେ ଯାଙ୍କେ ପରୀକୁ ନ୍ୟାୟ ମିଳିନାହିଁ। ସିବିଆଇ ତଦନ୍ତ, ତା ପୂର୍ବରୁ ମନ୍ତ୍ରୀଙ୍କର ବହିଷ୍କାର। ମୁଁ ବୁଝିପାରୁନି ବିଜୁ ଜନତା ଦଳ କଣ ପାଇଁ କି ଏ ଯୋଉ ଅପରାଧୀଙ୍କ ସହିତ ସମ୍ପର୍କ ରଖୁଥିବା ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ଦଉଛି, ସେଇଟା ହଉଛି ସବୁଠୁ ବଡ ପ୍ରଶ୍ନ। ତାଙ୍କ ପାଇଁ କି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବି ବାହାରିକି କହୁଛନ୍ତି, ତାଙ୍କ ପାଇଁ କି ବିଧାୟକ ମାନେ ସୌମ୍ୟ ପଟ୍ଟନାୟକ, ଅତନୁ ସବ୍ୟସାଚୀ ଏମାନେ ବାହାରିକି କହୁଛନ୍ତି, ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ବି ଗଠନ କଲେଣି। କେବଳ ଅପରାଧୀଙ୍କୁ ଖସେଇ ଦବା ପାଇଁ କି ଷଡ଼ଯନ୍ତ୍ର ଚାଲିଛି, ୟାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ପ୍ରତିବାଦ କରୁଛି। ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଇଏ ପରି ଓଡ଼ିଶାର ମହିଳା ନାରୀ ଝିଅମାନଙ୍କର ସୁରକ୍ଷାର ଲଢେଇର ପ୍ରତୀକ ହେଇକି ରହିବ। ଆଉ ଆମେ ଛାଡିବୁ ନାହିଁ ଏ ସରକାରକୁ, ଏ ସରକାରକୁ ଛାଡିବୁ ନାହିଁ। ଯୋଉମାନେ ଅପରାଧ କରୁଛନ୍ତି, ଏଇଭଳି କୁକର୍ମ ଜଘନ୍ୟ କାଣ୍ଡ କରୁଛନ୍ତି,
କିଡନୀ ଚୋରି କରୁଛନ୍ତି ଆଉ ଝିଅମାନେ କେମିକାଲ ଦେଇକି ଗଡେଇ ଦେଲେ କୋଉଠୁ ସେ କେମିକାଲ ଆସିଲା ମୁଁ ତ ବୁଝିପାରୁନି ଏଠି ପୋଲିସର ସମ୍ପୂର୍ଣ୍ଣ ଭାବରେ ରାଜନୀତିକରଣ ହବା ଫଳରେ ପୋଲିସ 4 ମାସ ହବ ନୀରବ ରହିଛି ଖାଲି ଏସଡିପିଓ ଆଇଆଇସି ନୁହେଁ ଆଉ ଏସପି କଣ କରୁଥିଲେ ତାଙ୍କ ଉପରେ ଡିଆଇଜି ଅଛନ୍ତି ସିଏ କଣ କରୁଥିଲେ 5 ମାସ କାଳ ତାଙ୍କ ଉପରେ ଏଡିଜି ଡିଜି ଅଛନ୍ତି ସେମାନେ କଣ କରୁଥିଲେ ଏଡେ ବଡ କ୍ରାଇମ କୁ ଯଦି କେବେ ରିଭ୍ୟୁ କରିନାହାନ୍ତି କ୍ରାଇମ ରେ ଇନଭେଷ୍ଟିଗେସନ ର କୌଣସି ପ୍ରୋଗ୍ରେସ ହେଇନି ଏମାନେ ଦେଖିନାହାନ୍ତି ତାହେଲେ କୋଉଭଳି ଭାବରେ ପୋଲିସ ର ରାଜନୀତିକରଣ ହେଇଛି ରାଜ୍ୟରେ ଶାସକ ଦଳର କେମିତି ଏମାନେ ଦଲାଲ ସାଜିଛନ୍ତି ଏଜେଣ୍ଟ ଭଳି କାମ କରୁଛନ୍ତି ସେଇଠି କଥା ଜଣାପଡୁଛି ତ ଭାରତୀୟ ଜନତା ପାର୍ଟି ଏ ଲଢେଇକୁ ସାମ୍ନାରୁ ଲିଡ୍ କରିବ ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଯେ ସିବିଆଇ ତଦନ୍ତ ଛଡା କୌଣସି ଜିନିଷରେ ଆମେ ସନ୍ତୁଷ୍ଟ ନୁହଁ କିନ୍ତୁ ତା ପୂର୍ବରୁ ମନ୍ତ୍ରୀଙ୍କର ବହିଷ୍କାର ଅନିବାର୍ଯ୍ୟ ଲେଖାଶ୍ରୀ ମ୍ୟାଡ଼ାମ ଆପଣ ବି ବିଭିନ୍ନ ସମୟରେ ଏ ପ୍ରସଙ୍ଗ ଉଠାଇଛନ୍ତି ନାରୀ ସୁରକ୍ଷା କଥା ଯଦି ଆମେ ଦେଖିବା ଯେ ମାଲକାନଗିରିରେ ପୁଲିସ କ୍ୟାଣ୍ଟିନରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଯାଉଛି ତାଙ୍କୁ ହତ୍ୟା କରାଯାଉଛି କିନ୍ତୁ ଏ ନେଇକି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଚୁପ୍ ଏଠି ପୁଲିସ ଡିଜି ବି ଚୁପ୍ ବିଭିନ୍ନ ସମୟରେ ଏ କଥା ଆସୁଛି ଅଖିଳେଶ୍ୱର ସିଂହଙ୍କ କଥା କୁହନ୍ତୁ ଯେଉଁ ଟର୍ଚର ରୁମ୍ କଥା କରାଯାଉଥିଲା ଏଠି ହାଜତ ମୃତ୍ୟୁ ହେଉଛି ପିଟି ପିଟି ମାରି ଦିଆଯାଉଥିବାର ଅଭିଯୋଗ ଆସୁଛି କିନ୍ତୁ କ୍ୟାପ୍ଟେନ୍ ମିଶ୍ର ଚୁପ୍ ଆଉ ଏଠି ସୁରକ୍ଷା କଥା କୁହାଯାଉଛି ଆଇନ ଶୃଙ୍ଖଳା କଥା କୁହାଯାଉଛି ଲେଖାଶ୍ରୀ ମ୍ୟାଡ଼ାମ ମନ୍ତ୍ରୀ ସିଏ 7-8 ମାସ ହବ 10 ମାସ ହବ ଅଜ୍ଞାତବାସରେ ଅଛନ୍ତି ତାଙ୍କର ଶାସନ କରିବାର ଆଗ୍ରହ ନାହିଁ ସ୍ପଷ୍ଟ ଜଣାପଡୁଛି ତ ବାକି ରହିଲେ ଯୋଉ ନିର୍ବାଚିତ ପ୍ରତିନିଧିମାନେ ଏମଏଲଏ ମନ୍ତ୍ରୀମାନେ ସେମାନେ ବି ତୃତୀୟ ମହଲାର ଯିଏ 5 ସଚିବ ଅଛନ୍ତି ଯିଏ ରାଜ୍ୟକୁ ପରିଚାଳନା କରୁଛନ୍ତି ତାଙ୍କ ଆଗରେ ଏମାନେ ନତମସ୍ତକ ହେଇକି ରହୁଛନ୍ତି ୟାଙ୍କ ମୁହଁରୁ ପଦଟିଏ କଥା ବାହାରୁନି ଓଡିଶାର ହକ୍ ପାଇଁ ଓଡିଶାର ଲାଭ ପାଇଁକି ଏମାନେ ପଦଟିଏ କହିପାରୁନାହାନ୍ତି ସେଠି କିଛି ମୁଷ୍ଟିମେୟ ଅଣ ଓଡିଆ ଅଫିସର କିଛି ମୁଷ୍ଟିମେୟ ଅଣ ଓଡିଆ ପୋଲିସ ଅଫିସରଙ୍କୁ ଧରିକିରି ଯୋଉଭଳି ଭାବରେ ଗୋଟେ ଆତଙ୍କରାଜ ଏବେ ଆରମ୍ଭ ହେଲାଣି ଯିଏ ସ୍ୱର ଉତ୍ତୋଳନ କଲା ତାକୁ ବାନ୍ଧି ନିଅ ରାତି ଅଧରେ ଟାକି ଟେକି ଦିଅ ଥାନାରେ ଇଣ୍ଟରୋଗେଟ୍ କର ହାରାସ କର ତା ନାଁରେ ଫଲ୍ସ କେସ୍ କର ଏନ୍ଏସ୍ଏ ଲଗାଅ ଇଏ ଲଗାଅ ସିଏ ଲଗାଅ ଟର୍ଚର ରୁମ୍କୁ ଆଣ ଏଭଳି ଗୋଟେ ବାତାବରଣ ସେମାନେ କରିଛନ୍ତି ଯୋଉଠି ନ୍ୟାୟର କଥା ଉଠିଲା ସେ ଲୋକକୁ ଭିକ୍ଟିମାଇଜ୍ କରୁଛି ଇଏ ସରକାର ଆଉ ଯୋଉମାନେ ଏଇ ଅପରାଧିକ ତତ୍ତ୍ୱ ଯୋଉ ରହିଛନ୍ତି ବାବୁଲି ନାୟକ ବାବୁଲି ନାୟକଟା ଗୋଟେ ହାର୍ଡେଣ୍ଡ କ୍ରିମିନାଲ ଆଉ କିଡନୀ ଚୋରି କଲା ପରେ ମର୍ଡର କଲା ପରେ ବାକି କଣ ରହିଲା ତାକୁ ଦଉଛନ୍ତି ସୁରକ୍ଷା ଅରୁଣ ସାହୁ ଲାଜ ଲାଗୁନି ଏମାନଙ୍କୁ ଏମାନେ କଣ ମାନେ ମୁଁ ବୁଝିପାରୁନି 20 ବର୍ଷ କ୍ଷମତାରେ ରହିଲା ପରେ କଣ ଲୋଭ ଏତେ ଚରମକୁ ପଳାଏ ନିଜେ ଜାଣି ବି ପାରୁନାହାନ୍ତି କଣ କରୁଛନ୍ତି ଏଇଟା ଏଇଟା ଗୋଟେ ମାନେ ଅତ୍ୟନ୍ତ ଅଧର୍ମ ସର୍ବୋଚ୍ଚ ପାପ ବୋଲି ମୁଁ କହିବି ଯେ ଗୋଟେ 5 ବର୍ଷର ଝିଅର କିଡନୀ ଆଖି ଚୋରି କରିବା ଗ୍ୟାଙ୍ଗକୁ ଆପଣ ସୁରକ୍ଷା ଦଉଛନ୍ତି ଆପଣଙ୍କ ରାଜନୈତିକ ଅଭିସନ୍ଧି ଲାଗି ଇଏ ବଡ ପ୍ରଶ୍ନ ଉଠାଉଛନ୍ତି ଲେଖାଶ୍ରୀ ମ୍ୟାଡମ ଏବଂ ଯାହା ଡିମାଣ୍ଡ କରୁଛନ୍ତି ଯେ ବହିଷ୍କାର କରାଯାଉ ମନ୍ତ୍ରୀ ଅରୁଣ ସାହୁକୁ ଆଉ ଘଟଣାର ସିବିଆଇ ତଦନ୍ତ ହଉ ଏଇ ହେଉଛି ବିଜେପିର ଦାବି ଏ ଦାବି କରୁଛନ୍ତି ଲେଖାଶ୍ରୀ ମ୍ୟାଡମ ସାଧାରଣ ସମ୍ପାଦିକା ରାଜ୍ୟ ବିଜେପି ସନ୍ଧ୍ୟା ମ୍ୟାଡମ ଆପଣଙ୍କ ଶେଷ ରିଆକ୍ସନ ନେବି ପରୀକୁ ନ୍ୟାୟ କେମିତି ମିଳିବ ପ୍ରକୃତ ଭାବରେ ଇନକ୍ୱାରି କରାଯାଉ ଆହୁରି ଗୋଟେ କଥା ମୁଁ ଭାବୁଛି ସର୍ବଦଳୀୟ ସଦସ୍ୟ ମାନଙ୍କୁ ନେଇକି ଗୋଟେ କମିଟି କରାଯାଏ ଏସ୍ଆଇଟି ସହିତ ହଉଛି କ୍ରାଇମ ବ୍ରାଞ୍ଚ ସହିତ ହଉ ତାହେଲେ ଗୋଟେ ଭଲ ଭଲ ରୂପେ ଆକ୍ସନଟା ନିଆଯାଇପାରିବ ବୋଲି ଭାବୁଛି ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ ସନ୍ଧ୍ୟା ମ୍ୟାଡମ୍ ଏବଂ ଲେଖାଶ୍ରୀ ମ୍ୟାଡମ୍ ବଡ଼ କଥା ହେଉଛି ଏସ୍ଆଇଟି ତଦନ୍ତ ହେବ ଏ ନେଇକି ବିକ୍ରମ କିଶୋରୀ ଆରୁଖ ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହରେ କହିଛନ୍ତି ଏବଂ ହୋମ୍ ଡିପାର୍ଟମେଣ୍ଟ ଖୁବ୍ ଶୀଘ୍ର ନୋଟିଫିକେସନ୍ କରିବ କିନ୍ତୁ ଏହାକୁ ବିରୋଧ କରୁଛନ୍ତି ବିଜେପି ସଦସ୍ୟ ବିଧାନସଭାରେ ଡିମାଣ୍ଡ କରିଛନ୍ତି ସିବିଆଇ ତଦନ୍ତ ହେଉ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ ଏଇଠି ବଡ଼ କଥା ଆସୁଛି ଯେଉଁ ଲିଙ୍କ ଏଷ୍ଟାବ୍ଲିଶ୍ ହେଉଛି ସେ ଲିଙ୍କ ଅନୁସାରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ତଦନ୍ତ ପରିସରକୁ ନେବ କି ଏସ୍ଆଇଟି ଇଏ ବଡ଼ ପ୍ରଶ୍ନ ଆଉ ଯଦି ମନ୍ତ୍ରୀ ଅରୁଣ ସାହୁ ମନ୍ତ୍ରୀ ପଦରେ ରୁହନ୍ତି ତାହେଲେ ଏ ତଦନ୍ତ ପ୍ରଭାବିତ ହେବ ନାହିଁ କି ପରି ସମ୍ପର୍କିତ ଅପଡେଟ୍ ଖବର ଆମେ ବରାବର ଆପଣଙ୍କ ପାଖକୁ ଆଣିବୁ କାରଣ ପରୀର ଏ ଅଭିଯାନରେ ପରୀକୁ ନ୍ୟାୟ ଅଭିଯାନରେ ଆମେ ପ୍ରଥମରୁ ସାମିଲ ଥିଲୁ ଏ ପ୍ରସଙ୍ଗକୁ ବରାବର ଉଠାଇଛୁ ସେଠି ମହାପଞ୍ଚାୟତ କରିଛୁ ବାରମ୍ବାର ଏ ଖବରକୁ ଦେଖାଇଛୁ ଏବଂ ଆମେ ପରୀକୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ସେ ପର୍ଯ୍ୟନ୍ତ ଅର୍ଗସର ଏ ଲଢ଼େଇ ଜାରି ରହିବ ବିଗ୍ ବ୍ରେକିଂକୁ ଏଇଠି ରଖୁଛି ନମସ୍କାର।